ଯାହାକି ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ ଅବସ୍ଥାରେ ଦେଖିବାକୁ ମିଳୁଛି। ଯେତେବେଳେ ପାଟକୁରାର ନିର୍ବାଚନରେ ଜିତିଥିଲେ, ବିଧାୟକ ହୋଇଥିଲେ ପାଟକୁରାର ମଉଡମଣି, ଯେ ପାଟକୁରାର ଆଗତ ଭବିଷ୍ୟତ ଥିଲେ ଯୁବ ନେତା ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର, ଯାହାକି ବିଜୟ ବାବୁଙ୍କର ସୁପୁତ୍ର। ପାଟକୁରାର ସୁଖ ଦୁଃଖରେ ସାଥୀ ହୋଇ ସମସ୍ତଙ୍କ ପାଖରେ ପହଞ୍ଚୁଥିଲେ, ନିଃସ୍ୱାର୍ଥପର ଭାବରେ ସେବା ମଧ୍ୟ ଯୋଗାଉଥିଲେ। କିନ୍ତୁ ଏଭଳି ସମୟ ଆସିଛି, ଆଜି ସାରା ଓଡ଼ିଶାରେ ଦେଖିବାକୁ ମିଳୁଛି ଯେ ପାଟକୁରାର ବିଧାୟକ ଯିଏ ଥିଲେ, ଯୁବ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳରୁ ନିଲମ୍ବିତ କରାଯାଇଛି। ଏ ନିଲମ୍ବିତ ନେଇ ଅନେକ ବୁଦ୍ଧିଜୀବୀ ହୁଅନ୍ତୁ କି ସମାଜସେବୀ ହୁଅନ୍ତୁ କି ଅନେକ ଯେଉଁମାନେ ଅଛନ୍ତି ପାଟକୁରାବାସୀ, ବିଜୁ ବାବୁଙ୍କର ଯୁବ କର୍ମୀମାନେ, ଯାହାକୁ ଅରବିନ୍ଦ ବାବୁଙ୍କୁ ସପୋର୍ଟ କରୁଥିଲେ, ସମସ୍ତେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି। ଏଇ ଯୋଉ ଘଟଣା ଘଟି ଯାଇଛି, ଏହା ଖାଲି ପାଟକୁରା ନୁହେଁ, ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଆମେ ମଧ୍ୟ ସମସ୍ତଙ୍କର ବାର୍ତ୍ତା ନେଉଛୁ ଯେ ଜନ ସର୍ଭେ ରହିଛି ଯେ ଏଇଭଳି ଯୁବ ନେତା, ଯେ ସମସ୍ତଙ୍କ ପାଖରେ ସୁଖ ଦୁଃଖରେ ସାଥୀ ହୋଇ ଯେତେବେଳେ ବିଧାନସଭାରେ ସ୍ୱର ଉତ୍ତୋଳନ କରୁଥିଲେ ପାଟକୁରାବାସୀଙ୍କ ପାଇଁ, ଯାହାକି ପାଟକୁରାର ଭବିଷ୍ୟତ ଥିଲେ, ଛାତ୍ରଛାତ୍ରୀ ହୁଅନ୍ତୁ, ଯୁବକମାନଙ୍କ ପାଇଁ ସେ ଆଗେଇ ଆସିଥିଲେ କିଛି କାର୍ଯ୍ୟ କରିବା ପାଇଁ। କିନ୍ତୁ ଆଜି ଯୋଉ ଦୁଃଖ ଦେଖିବାକୁ ମିଳୁଛି, ପାଟକୁରାବାସୀ ବର୍ତ୍ତମାନ ଭାଙ୍ଗି ପଡିଛନ୍ତି। ଆମେ ଆଜି ପହଞ୍ଚିଛୁ ଜଣେ ଯୁବ ସମାଜସେବୀ, ଯାହାକି ଦୀପକ ଅଛନ୍ତି ଆମ ସହିତ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେ ଏ ନେଇ କଣ ମତ ରଖୁଛନ୍ତି। ଦୀପକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଜି9କୁ। କଣ କହିବେ, ଯେତେବେଳେ ପାଟକୁରାର ବିଧାୟକ, ଯୁବ ବିଧାୟକଙ୍କୁ ଦଳରୁ ନିଲମ୍ବନ କରାଗଲା, ଏ ନେଇ ଆପଣଙ୍କର କଣ ଜନସର୍ଭେ ରହିବ? ନାଇଁ, ଜନସର୍ଭେ ରହିବ ଇଏ ଯେ ଆମର କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣ ନଥାଇ ଜଣେ ଗୋଟେ ଆମର ଯୁବ ବିଧାୟକଙ୍କୁ ହଠାତ୍ ଏମିତି ନିଲମ୍ବନ କରିବାଟା ଏହା ସପେକ୍ଷ ଯୋଗ୍ୟ ନୁହେଁ। ଯଦି ମାନେ ପାଟକୁରାରେ ସେ ଶୁଣିବାକୁ ମିଳୁଛି, କିଛି କହୁଛନ୍ତି ଯୋଉଟା ଅଛନ୍ତି, ତାଙ୍କର ଏଗନେଷ୍ଟ ଦଳର କିଛି ବ୍ୟକ୍ତି ଅଛନ୍ତି ଯେ ଯୁବ ବିଧାୟକ କି ଦୁର୍ନୀତିଗ୍ରସ୍ତରେ ଅଛନ୍ତି ବୋଲି। ଆଉ ଦୁର୍ନୀତିଗତ ଯଦି ଅଛନ୍ତି, ତାର ଗୋଟେ ତାଲିକା ପ୍ରସ୍ତୁତ କରି ଦିଅନ୍ତୁ ଯେ ଏଇ ସେ ଦୁର୍ନୀତି କରିଛନ୍ତି ବୋଲି। ସେମିତି ତ କିଛି ନାହିଁ ନା। ଯେ ପାଟକୁରାରେ ଅନେକ ସମୟରେ ଆମେ ଦେଖିବାକୁ ପାଇଥିବା ବିଧାୟକଙ୍କୁ, ସେ ଯୁବକ ଅବସ୍ଥାରେ ମାନେ ଅନେକ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି ଏବଂ ବିଧାନସଭାରେ ମଧ୍ୟ ପାଟକୁରାଙ୍କର ଉନ୍ନତି ପାଇଁ ସ୍ୱର ଉତ୍ତୋଳନ କରିଥାନ୍ତି। ଆପଣ ଏ ନେଇ କଣ କହିବେ? ନାଇଁ, ଆମେ ବହୁ ବର୍ଷ ପରେ ଆମେ ଗୋଟେ ଯୁବ ବିଧାୟକଙ୍କୁ ପଠେଇଥିଲୁ ବିଧାନସଭାକୁ, ଯେ କି ପାଟକୁରାର ସ୍ୱର କହିଲେ ବର୍ତ୍ତମାନ ଉଠୁଥିଲା, ଏକ ନମ୍ବରରେ ରହୁଥିଲେ ବିଜୟ ମହାପାତ୍ରଙ୍କ ପୁତ୍ର, ସୁପୁତ୍ର, ଯିଏକି ଆମର ବିଧାୟକ ଅରବିନ୍ଦ ମହାପାତ୍ର। ତାଙ୍କର ପ୍ରତ୍ୟେକଟି ଯେକୌଣସି ବି କାର୍ଯ୍ୟ ହେଲା, ସେ ତ ଆମର କିଭଳି ଭାବରେ ଆଗକୁ ଆଗେଇବେ ଆମ ପାଟକୁରା ନିର୍ବାଚନ ମଣ୍ଡଳୀ, ସେଥିପ୍ରତି ମଧ୍ୟ ସେ ସ୍ୱର ଉଠାଉଥିଲେ। ବର୍ତ୍ତମାନ ଏଇ ଯୋଉ ନିଲମ୍ବନ କରାଯାଇଛି, ଏ ନେଇ ଆଗାମୀ ଦିନରେ ବିଜୁ ଜନତା ଦଳ ପ୍ରତି କିଛି ବିପଦ ସୃଷ୍ଟି ହେବ ବୋଲି ଆଶା ରହୁଛି କି? ଆଉ ସେମିତି ଯେହେତୁ ତ କାରଣ ଦର୍ଶଉନାହାନ୍ତି ନା, ତ ଦେଖାଯାଉ କଣ ଆଗକୁ ହଉଛି। ଯାହାକି ଆପଣ ଦେଖିପାରୁଥିବେ, ଆମେ ସୁନ୍ଦର ବାର୍ତ୍ତା ରଖିଥିଲୁ ଯେତେବେଳେ ଆମର ଜଣେ ଯୁବ ସମାଜସେବୀ, ଏ ଅଞ୍ଚଳରେ ସେ ଅନେକ ପରିଚୟ ତାଙ୍କର ମଧ୍ୟ ଅଛି, ସେ ପୁଣି ତାଙ୍କ ସୁନ୍ଦର ବାର୍ତ୍ତା ରଖିଥିଲେ ଯେ ଯୁବ ବିଧାୟକ ଯେତେବେଳେ ତାଙ୍କର ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ସେବା କରିବା ପାଇଁ ବିଧାନସଭାରେ ତାଙ୍କର ମତ ଉଠାନ୍ତି, ଅନେକ ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯାଇ ପାରିବ, କିଭଳି ଭାବରେ ଲୋକଙ୍କ ସୁଖ ଦୁଃଖରେ ସେ ପହଞ୍ଚି ତାଙ୍କର ସେବା ଯୋଗାଇ ପାରିବେ, ବିଧାନସଭାରେ ସବୁ ବଳ ପାଇଁ ସେ ସ୍ୱର ଉତ୍ତୋଳନ କରିଥାନ୍ତି। କିନ୍ତୁ ଏଇ ଯୋଉ ଘଟଣା ଘଟି ଯାଇଛି, ଏ ନେଇକି ଜନ ସର୍ଭେରେ ବୁଦ୍ଧିଜୀବୀ ହୁଅନ୍ତୁ, ସମାଜସେବୀ ହୁଅନ୍ତୁ କିମ୍ବା ବିଜୁ ଜନତା ଦଳର ଯୋଉ ଅଛନ୍ତି ବିଧାୟକ ଅରବିନ୍ଦଙ୍କ ସମକକ୍ଷ ବ୍ୟକ୍ତିମାନେ ହୁଅନ୍ତୁ, ଗୋଟିଏ କଥା ଉଠିଛି, ଆଗାମୀ ଦିନରେ ଯଦି ଏଇଭଳି ନିଷ୍ପତ୍ତି ବିଜୁ ଜନତା ଦଳ ନେଇଛନ୍ତି, ଆଗାମୀ ଦିନରେ ବିଜୁ ଜନତା ଦଳ ପ୍ରତି ବିପଦ ସୃଷ୍ଟି ହୋଇପାରେ। ଆମର ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ରକୁ 3-4 ଦିନ ତଳେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସସ୍ପେଣ୍ଡ କରିଛନ୍ତି, ଏହାର ପ୍ରତିବାଦରେ ଏବଂ ଏହାର ପୁନର୍ବିଚାର ପାଇଁ ଆମେ ପ୍ରେସ୍ ମିଡ଼ିଆକୁ ଡାକିକିନି ପ୍ରେସ୍ ଇସ୍ତାହାର କରିଥିଲୁ ଏବଂ ସ୍ମାରକୀ ପତ୍ର ସମସ୍ତ ବିଜୁ ଜନତା ଦଳ କର୍ମୀମାନେ, ପିଆର୍ଏ ମେମ୍ବରମାନେ ଦଳର ସଭାପତିଙ୍କ ପାଖକୁ ଆମେ ପ୍ରେରଣା କରୁଛୁ ଯେ ଏହାକୁ ପୁନର୍ବିଚାର କରାଯାଉ। ପୁଣି ଥରେ ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି, ସେ ବିଜୁ ଜନତା ଦଳ ଭିନ୍ନ କାମ କରୁଥିଲେ, ସେ କାମ କରିବେ, ତା ନହେଲେ ପାଟକୁରା ସ୍ଥିତି ସଙ୍ଗୀନ ହେଇଯିବ। ମୁଁ ଗର୍ଦ୍ଦପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ରମାକାନ୍ତ ବେହେରା ବାବୁ। ସାର୍, କ'ଣ କହିବେ, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଆଜିର ଉଦ୍ଦେଶ୍ୟ ଥିଲା, ଯେଉଁ ଅରବିନ୍ଦ ମହାପାତ୍ରଙ୍କୁ ଯେଉଁ ଗତ 3 ଦିନ ତଳେ ଦଳରୁ ସସ୍ପେଣ୍ଡ କରାଯାଇଛି ବିଜୁ ଜନତା ଦଳରୁ, ସେଥିପାଇଁ ଆଜି ଗୋଟେ ପ୍ରତିବାଦ ସଭା ଥିଲା ଓ ପୁନର୍ବିଚାର ପାଇଁ ତାଙ୍କୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଗୋଟେ ସ୍ମାରକପତ୍ର ଦିଆଯିବା ପାଇଁ ଆଜି ପ୍ରତିବାଦ ସଭା ଥିଲା। ମୁଁ ହେଲି ପାର୍ଥସାରଥୀ ଦାସ, ଦଳକୃଷ୍ଣ ଗ୍ରାମ ପଞ୍ଚାୟତ। ମୁଁ ଗୋଟିଏ ପଦ କଥା କହିବାକୁ ଚାହୁଁଛି, ଏ ଯେଉଁ ଭଦ୍ରଲୋକିଆ କଜଳପାତିଆ ଲିପଷ୍ଟିକ୍ ମାରିକି ବସିକିରି ମୁଖପାତ୍ର ନୁହଁ ତ, ମୂର୍ଖ ପାତ୍ର। ଯେଉଁ ପତ୍ରୀ ବାବୁ କହୁଛନ୍ତି ବିଜୟ ବାବୁ ବିଜୁ ବାବୁଙ୍କ ସହିତ ବିଶ୍ୱାସଘାତ କରିଥିଲେ, ସିଏ ଟିକେ ତାଙ୍କ ବାପାଙ୍କୁ ପଚାରିବେ ତାଙ୍କ ଜନ୍ମ ତାରିଖ କେବେ। ବିଜୁ ବାବୁ ବିଜୟ ବାବୁଙ୍କ ସମୟରେ ସେ ଜନ୍ମ ହେଇଥିଲେ ତ? ଆଉ ଖାଲି ଟଙ୍କା ନେଇକିରି ମିଡ଼ିଆ ଆଗରେ ବସିକିରି ବାହାସ୍ଫୋଟ ମାରିଲେ ଚଳିବନି। ଆଗ ରିଏଲ୍ ଜିନିଷ ଜାଣ, ଲୋକଙ୍କୁ ପ୍ରମାଣ ଦିଅ, ତାପରେ ମିଡ଼ିଆକୁ ଆସ। କିଛି ପ୍ରମାଣ ନଥାଏ ମିଡ଼ିଆକୁ ଆଇଲେ ଲୋକ ହସିବେ। ଆଲୋକ ମାହାଳି, ବିଜୁ ଯୁବ ଜନତା ଦଳ ଜିଲ୍ଲା ଡିଜିଟାଲ ସେକ୍ରେଟାରୀ ପୂର୍ବତନ ଥିଲି। କ'ଣ କହିବେ କି ନିଲମ୍ବନ ପ୍ରତିକ୍ରିୟା ନେଇକି ବିଧାୟକଙ୍କର କ'ଣ କହିବେ? ପ୍ରତିକ୍ରିୟା ତ ସ୍ୱରଟା ତ ପଲ୍ଲୀରୁ ଦିଲ୍ଲୀ ଯାକେ ବର୍ତ୍ତମାନ ହେଉଛି। ଆମେ ନିଜେ ମଧ୍ୟ ଅନିଶ୍ଚିତତା ଭିତରେ ବର୍ତ୍ତମାନ ଗତି କରୁଛେ। ଆକ୍ଚୁଆଲି କ'ଣ ହେଲା? ଆମ ବିଧାୟକ ତ ଦଳ ପ୍ରତି ଏକଦମ ଆନୁଗତ୍ୟ ଥିଲା ଏବଂ ବର୍ତ୍ତମାନ ବି ଅଛି ଏବଂ ବିକାଶକୁ ମଧ୍ୟ ସେ ଶାଣିତ ସ୍ୱରରେ ବିଧାନସଭାରେ ଉଠାଉଥିଲେ। ପାଟକୁରା ହେଉ କିମ୍ବା ଓଡ଼ିଶାର ରାଜନୈତିକ ପରିପୃଷ୍ଠକୁ ନେଇ ସେ ଏକ ବଳିଷ୍ଠ ବିଧାୟକର, ପ୍ରଥମ ଥର ହେଲେ ମଧ୍ୟ ସେ ବଳିଷ୍ଠ ବିଧାୟକର ଭୂମିକା ନିର୍ବାହ କରୁଥିଲେ। ଏବଂ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ମୁଁ ଯେଉଁ ବନ୍ଧୁମାନେ ସବୁ ପ୍ରେସ୍ କନଫରେନ୍ସ କରୁଥିଲେ, ମୁଁ ପ୍ରଥମେ ଶଙ୍ଖ ଭବନ କଥା କହିବି। ଶଙ୍ଖ ଭବନରେ ଯେଉଁ ବନ୍ଧୁ ଯୁବ ନେତା କହୁଛନ୍ତି, ପାଟକୁରାର ତ ସେ ଅଞ୍ଚଳର ବାସିନ୍ଦା ନୁହନ୍ତି, ବରଂ ପାଟକୁରାରେ ଆସିକିରି କୋଟ୍ ବୋଟ୍ ସୁଟ୍ ପିନ୍ଧିକିରି ବିଭାଜନ କରନ୍ତି। ଏବଂ ଆପଣ ବିଶ୍ୱାସ କରିବେନି, ଗୋଟେ ବିଜୁ ଜନତା ଦଳରେ ବାପ ଏ ଯେଉଁ ପୁଅ ଅଛି, କିନ୍ତୁ ବାପ ଅଛନ୍ତି ଯାଇକି ବିଜେପି। ଏଇଭଳି ପିଲାଙ୍କୁ ନେଇକି ପଦପଦବୀ ଦେବେ। କିନ୍ତୁ ଆମେ ଚାହୁଁ ବିକଶିତ ପାଟକୁରା ପାଇଁ ସବୁବେଳେ ଦିଲ୍ଲୀରୁ ପଲ୍ଲୀ ଯାକେ ଯେଉଁ ସ୍ୱର ଅରବିନ୍ଦ ମହାପାତ୍ର ଉଠେଇଛନ୍ତି, ଆମେ ତାଙ୍କ ସହିତ ଅଛୁ, ରହିବୁ। ଏବଂ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ସେଇ ପୂର୍ବତନ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏହାର ପୁନର୍ବିଚାର କରନ୍ତୁ ଏବଂ ବିକଶିତ ପାଟକୁରାକୁ ଆଗକୁ ଆଗେଇ ନେବା ପାଇଁ ଅରବିନ୍ଦ ମହାପାତ୍ରଙ୍କୁ ଫେରାଇ ଆଣନ୍ତୁ। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ଅକ୍ଷୟ ମଲ୍ଲିକ, ଜି9 ଓଡ଼ିଆ।